ଦେଶ ପାଇଁ ଲଢ଼ୁଥିଲେ, ଏବେ ରାଜ୍ୟ ପାଇଁ ଲଢ଼ି ପାଇଲେ ଆୱାର୍ଡ଼। ବିପଦକୁ ସବୁବେଳେ ଗ୍ରହଣ କରିଛନ୍ତି, ବିପଦକୁ ଡର ନାହିଁ। ରାତି ଅଧରେ ଅପରାଧୀର ପିଛା କଲେ ଆଉ ଅପରାଧୀକୁ କାବୁ ବି କଲେ। ତେବେ ଏଭଳି ଆଚିଭମେଣ୍ଟ ପାଇ ସେ ବେଶ ଖୁସି ଅଛନ୍ତି। ତାଙ୍କର ଏଭଳି କାର୍ଯ୍ୟ ପାଇଁ ପୁରସ୍କୃତ କରିଛନ୍ତି ଡିସିପି ପ୍ରତୀକ ସିଂ। ହଁ ଆଜ୍ଞା, ଆମେ କହୁଛୁ ଶହୀଦନଗର ଥାନାରେ ଥିବା ଏସ୍ଆଇ ବିକେ ମହାନ୍ତିଙ୍କ କଥା, ଯିଏକି ଦିନେ ଦେଶ ପାଇଁ ବର୍ଡରରେ ଲଢ଼େଇ କରୁଥିଲେ ଆଉ ଏବେ ରାଜ୍ୟ ପାଇଁ ଲଢ଼ୁଛନ୍ତି। ସେ ଏଭଳି କାମ ପାଇଁ ବେଶ ଗର୍ବିତ। ସେ ନିଜେ କହୁଛନ୍ତି ଏଭଳି କାମ କରିବା ଗୋଟେ ଜୁନୁନ୍। ମୁଣ୍ଡ ଉପରେ ଥରେ ଏ ଜୁନୁନ୍ ଆସିଗଲେ ମରିବୁ ପଛେ ହଟିବୁ ନାହିଁ ବୋଲି ଜିଦ୍ ଆସିଯାଏ, ଯାହାର କି ସେ ପ୍ରମାଣ କରି ଦେଖିଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ଶହୀଦନଗର ଥାନାର ଏସ୍ଆଇ ନିଜର ଜୀବନକୁ ବାଜି ଲଗାଇ ରାତି ଅଧରେ ଲୁଟେରାମାନଙ୍କର ପିଛା କରି କାବୁ କରିଛନ୍ତି ଲୁଟେରାକୁ, ଆଉ ଏହା ସହିତ ଗୋଟେ ବଡ଼ ଧରଣର ଲୁଟ୍ରୁ ବି ବଞ୍ଚାଇଛନ୍ତି ଓଡ଼ିଶାବାସୀଙ୍କୁ। ଏହା ଉପରେ ସେ ନିଜେ କହିଛନ୍ତି, ଆମେ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛୁ ତା ପାଇଁ ଆମେ କିଛି ଗୋଟେ କରି ଦେଖାଇବା ଆମର କର୍ତ୍ତବ୍ୟ, ତାର ନାଁ ରଖିବା ଆମର କର୍ତ୍ତବ୍ୟ। ଆମ ଡିପାର୍ଟମେଣ୍ଟରେ କାମ କଲେ ଘର ପରିବାର ଭୁଲିବାକୁ ପଡ଼ିବ ଆଉ ନିଜର ଡିପାର୍ଟମେଣ୍ଟ ପାଇଁ ସଠିକ କର୍ତ୍ତବ୍ୟ କରିବାକୁ ପଡ଼ିବ, ଆଉ ଡିପାର୍ଟମେଣ୍ଟ ପାଇଁ ସେତିକି ଉତ୍ସାହ ଓ ଆଗ୍ରହ ସହିତ କାମ କରିବାକୁ ପଡ଼ିବ। କାହିଁକି ନା ଆମେ ଅଛୁ ଲୋକଙ୍କ ସେବା କରିବା ପାଇଁ, ଆଉ ଲୋକଙ୍କ ସେବା ଆମ ପାଇଁ ପ୍ରଥମ ଧର୍ମ। ଏତିକି ଆମ ଡିପାର୍ଟମେଣ୍ଟ ପାଇଁ ମୁଁ ଗର୍ବ ଅଛି, ଆମ ପାଖରେ ରେଡ଼ିଓ ସେଟ୍ ଅଛି, କମ୍ୟୁନିକେସନ୍ ଅଛି, ସବୁର ସାଧନ ଅଛି। ତେଣୁ ଆମେ ରାତିରେ ଏକୁଆ ବୁଲୁଛୁ, କିନ୍ତୁ ଆମ ଭିତରେ କମ୍ୟୁନିକେସନ୍ ଅଛି, କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ, ଆମ ପାଖରେ GPS ସିଷ୍ଟମ୍ ଅଛି, ତେଣୁ ଆମେ ଡରିବାର କିଛି ନାହିଁ। ତେବେ ଏଭଳି ମହତ କାମ କରିଛନ୍ତି ବିକେ ମହାନ୍ତି, ଯିଏ ରାତି ନାହିଁ କି ଦିନ ନାହିଁ ଡ୍ୟୁଟିକୁ ପୁରା ନିଖୁଣ ଭାବରେ ପରିପୂର୍ଣ୍ଣ କରୁଛନ୍ତି, ପରିବାରକୁ ଭୁଲି ନିଜର କର୍ତ୍ତବ୍ୟ କରୁଛନ୍ତି, ଯେଉଁଥିପାଇଁ ସେ ପୁରସ୍କାରର ଯୋଗ୍ୟ ହୋଇପାରିଛନ୍ତି। ଏହା ଜୀବନର ଆଚିଭମେଣ୍ଟ ବୋଲି ସେ ଖୁବ୍ ଗର୍ବରେ ବି କହନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ବି ତାଙ୍କୁ ନେଇ ଏବେ ବେଶ୍ ଗର୍ବିତ। ଭୁବନେଶ୍ୱରରୁ ରାହୁଲ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।